ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଚାହିଁଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 30 ତାରିଖ ଦିନ 10 ଘଣ୍ଟା ଭିତରେ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସୁଛନ୍ତି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାର ତାର ଇଏ ଉନ୍ମୋଚନ କରିବା ପାଇଁ, ତାକୁ ଶୁଭାରମ୍ଭ କରିବା ପାଇଁ। ତେଣୁ ସେହି କାର୍ଯ୍ୟକ୍ରମରେ ନିହାତି ଭାବରେ ଆଜି ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକରି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗୋଟେ ଯେଉଁଭଳିଆ ଭାବରେ ଦେଖାଯାଉଛି, କାର୍ଯ୍ୟକର୍ତ୍ତାଙ୍କର, ସାଧାରଣ ଲୋକଙ୍କର ମନରେ ଉତ୍ସାହ ଆଉ ଗୋଟେ ବହୁତ ବଢ଼ିଆ ପରିସ୍ଥିତି ଅଛି। କାରଣ ଲୋକ ଅବଗତ କରିସାରିଲେଣି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସେ ଲୋକଙ୍କର ସରକାର, ଲୋକଙ୍କର କଥା ବୁଝୁଛନ୍ତି, ଲୋକଙ୍କର ସମସ୍ୟା ସମାଧାନର ବାଟ ବାହାରୁଛନ୍ତି। ସେ ମହିଳା ହଉ, ସେ ଚାଷୀ ହଉ, ସେ ଯୁବକ ହଉ କି ସେ ଗରିବ ହଉ, ସମସ୍ତଙ୍କର କିଭଳି ଭାବରେ ସାମାଜିକ ସ୍ତରରେ ଉନ୍ନତି ଆସିବ, ସମସ୍ତେ କିଭଳି ଭାବରେ ତାଙ୍କର ଜୀବନଯାପନରେ ଠିକ୍ ଭାବରେ ଠିକ୍ ଢଙ୍ଗରେ ରହିପାରିବେ, ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ବିକାଶ କଥାକୁ ବି ଗୁରୁତ୍ୱ ଦିଆଯାଇଛି। ସବୁ କ୍ଷେତ୍ରରେ କିଭଳି ଭାବରେ ବିଗତ ଦିନରେ ଯେଉଁ ପଡ଼ି ରହିଥିଲା ଲମ୍ବା ସମୟ ଅବହେଳିତ ଅବସ୍ଥାରେ, ଆଜି ତାକୁ ବ୍ୟବସ୍ଥିତ ଢଙ୍ଗ କରିକରି ଆଜି ଜିଲ୍ଲାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ଆଜି ପ୍ରୟାସ ଚାଲିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବରେ ସେ ଶିକ୍ଷା କ୍ଷେତ୍ରରେ ହଉ, ସେ କୃଷି କ୍ଷେତ୍ରରେ ହଉ, ସେ ଗମନାଗମନରେ ହଉ, ସେ ସାମାଜିକ ଜୀବନରେ ହଉ, ଆଜି ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚେଇକରି ଗୋଟେ ସମସ୍ତଙ୍କୁ ସୁବିଧା ଦେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆସନ୍ତା 30 ତାରିଖ ଦିନ କଳାହାଣ୍ଡି ଗ୍ରସ୍ତରେ ଆସୁଛନ୍ତି। ସେ କଳାହାଣ୍ଡି ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହା ସାରା ଓଡ଼ିଶା ପାଇଁ ଲାଗୁ ହେବ, ତାର ଶୁଭ ଉଦ୍ଘାଟନ କରିବେ କୃଷ୍ଣାନଗର ପଡ଼ିଆ ଭବାନୀପାଟଣା ଠାରେ। ଏଠି ବହୁ ସଂଖ୍ୟାରେ ଲୋକ ସମାବେଶୀ ଥିବେ ଆଉ ସେ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ଏବଂ କଳାହାଣ୍ଡିବାସୀଙ୍କ ପାଇଁ ପାଖାପାଖି 400 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଯାହା କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଐତିହାସିକ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ଯେହେତୁ ତାଙ୍କର ବିଭାଗର ଅନ୍ତ୍ୟୋଦୟ ଗୃହ ଯୋଜନା ପଞ୍ଚାୟତରାଜ ବିଭାଗର କାର୍ଯ୍ୟକ୍ରମ ଅଛି, ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତ ରହିବେ। ଦେଖନ୍ତୁ, ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି କଳାହାଣ୍ଡି ଗ୍ରସ୍ତରେ ଆସୁଛନ୍ତି, ଆମର ପାଇଁ ସୌଭାଗ୍ୟର କଥା ଯେ ଗୋଟେ ଏମିତି ଗୋଟେ ଯୋଜନା ନେଇକି ଆସୁଛନ୍ତି ଯେ ବିଗତ ଦିନ ମାନଙ୍କରେ ଯେଉଁମାନଙ୍କୁ ଅଣଦେଖା କରାଯାଇଥିଲା, ତାକୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିକିରି ସେମାନେ କେମିତି ସରକାରୀ ସୁବିଧା ପାଇପାରିବେ, ଯେମିତି ବିକଳାଙ୍ଗ ହଉ, କ୍ୟାନ୍ସର ପୀଡ଼ିତ ପେସେଣ୍ଟ ହଉ କି ଘର ପୋଡ଼ି ଯାଇଥିବା ଲୋକ, ଯେଉଁମାନଙ୍କର ଜମିହୀନ ହଉ, ଯେଉଁମାନଙ୍କୁ କୌଣସି ପ୍ରକାର ଘରର ସୁବିଧା ନଥିଲା, ତାକୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିକରି ଓଡ଼ିଶାରେ ଯେଉଁ ଅନ୍ତ୍ୟୋଦୟ ଯୋଜନା ଉନ୍ମୋଚନ ହେବ ତାର ଜାଗା ସେ କଳାହାଣ୍ଡିକୁ ବାଛିଲେ। ଆମ ପାଇଁ ଗର୍ବ ଗୌରବର କଥା। ଆମର ସମସ୍ତ କଳାହାଣ୍ଡିର ପ୍ରତ୍ୟେକ ଜନସାଧାରଣଙ୍କର ମନରେ ଉତ୍ସାହ ଅଛି ଯେ ମୋହନ ମାଝୀଙ୍କର ଏ ଗ୍ରସ୍ତ, ଏ ଯୋଜନା ପ୍ରତ୍ୟେକ ଗରିବ ଲୋକଙ୍କ ପାଇଁ ଗୋଟେ ମାନେ ସୁବିଧା ଏବଂ ସୁଯୋଗ ଆଣିବ। ଏବଂ ସମସ୍ତଙ୍କର ଆଶା ଥିଲା ଯେ ଏଇ ସରକାର ଆସିଲେ ଗରିବକୁ ଚିହ୍ନିବ, ଏ ସରକାର ଆସିକି ଆଜି ଗରିବ ଲୋକଙ୍କର ପାଇଁ କାମ କରୁଛି। ସେଥିପାଇଁ ବହୁତ ଲୋକ ଉତ୍ସାହିତ ଅଛନ୍ତି। ସେଇ ଏଇ କାର୍ଯ୍ୟକ୍ରମରେ ପାଖାପାଖି କଳାହାଣ୍ଡିରୁ 25,000 ଲୋକଙ୍କର ସମାଗମ ହେବାର ଯୋଜନା ହେଇଛି।